ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ମୁଖ୍ୟ ସମ୍ବାଦରେ, ରାଉରକେଲା ଇସ୍ପାତ କାରଖାନାରେ ଠିକା ଶ୍ରମିକଙ୍କ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଦକ୍ଷ ଅନୁଷ୍ଠିତ। ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ରାଉରକେଲା ଇସ୍ପାତ କାରଖାନାର ଅଧିକାରୀଙ୍କ 187ତମ ସ୍ଥାନ ହାସଲ ଏବଂ ଆର୍ଏସ୍ପିରେ ଆନ୍ତର୍ଜାତୀୟ ନର୍ସେସ୍ ସପ୍ତାହ ପାଳନ ଅବସରରେ ପ୍ରତିଯୋଗିତା ଆୟୋଜିତ। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ରାଉରକେଲା ଇସ୍ପାତ କାରଖାନାର ଏଚ୍ଆର୍ଡି ସେଣ୍ଟରଠାରେ 12 ଓ 26 ତାରିଖରେ ଠିକା ଶ୍ରମିକଙ୍କ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଦକ୍ଷର 2ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆର୍ଏସ୍ପିର ବିଭିନ୍ନ ବିଭାଗରେ କାର୍ଯ୍ୟରତ 81 ଜଣ ଠିକା ଶ୍ରମିକ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆର୍ଏସ୍ପିରେ ଓ ଆର୍ଏସ୍ପି ପାଇଁ କାର୍ଯ୍ୟ କରିବା ଶୀର୍ଷକ ଏକ ଉପସ୍ଥାପନା ପ୍ରସ୍ତୁତ ହୋଇଥିଲା। ଏଥିରେ ନିଜର ବିକାଶ ସାଧନ, ଆନ୍ତଃକାର୍ମିକ ସମ୍ପର୍କ, ଶୃଙ୍ଖଳା, କାର୍ଯ୍ୟ ପରିବେଶ, ଏସ୍ଓପି ଏବଂ ଏସ୍ଏମ୍ପି ଦଳଗତ କାର୍ଯ୍ୟ, କଲ୍ୟାଣ ସାଧନ ଏବଂ ବିଭିନ୍ନ ପ୍ରୋତ୍ସାହନ ଯୋଜନା ସମ୍ବନ୍ଧରେ ତଥ୍ୟ ଉପସ୍ଥାପିତ ହୋଇଥିଲା। ଅନ୍ୟ ଅଧିବେଶନରେ ଆର୍ଏସ୍ପିରେ କାର୍ଯ୍ୟ ପରିବେଶ, ଔଦ୍ୟୋଗିକ ସମ୍ଭାବ୍ୟ ବିପଦ, ସାଧାରଣ ସୁରକ୍ଷା ଏବଂ କାରଖାନା ମଧ୍ୟରେ ସୁରକ୍ଷିତ କାର୍ଯ୍ୟପ୍ରଣାଳୀ ଉପରେ ଆଲୋକପାତ କରାଯାଇଥିଲା। କାରଖାନାର ବିଭିନ୍ନ ଅଞ୍ଚଳରେ ମରାମତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଜଡ଼ିତ ରହୁଥିବା ଠିକା ଶ୍ରମିକମାନଙ୍କର ଜ୍ଞାନ ଓ ଦକ୍ଷତାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 12 ତାରିଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ SMS-2 ବିଭାଗର DGM ଶ୍ରୀ BS କାର୍ଥା, କୋକ୍ ଓଭେନ୍ ବିଭାଗର DGM ତଥା DSO ଶ୍ରୀ କୁମାର ବେହେରା ଏବଂ ସୁରକ୍ଷା ନିରୀକ୍ଷକ ଶ୍ରୀ ବାବୁନି ବେହେରା ତଥ୍ୟ ଉପସ୍ଥାପିତ କରିଥିବା ବେଳେ 26 ତାରିଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ଲେଟ୍ ମିଲ୍ ବିଭାଗର DGM ଶ୍ରୀ ଏନ୍ ମହାପାତ୍ର, ସୁରକ୍ଷା ବିଭାଗର ଶ୍ରୀ BN ମିଶ୍ର ଓ ଶ୍ରୀ ବାବୁନି ବେହେରା ତଥ୍ୟ ରଖିଥିଲେ। ଏଚ୍ଆର୍ଡି ବିଭାଗର DGM ଶ୍ରୀ ଏଚ୍ ପତି ଓ ସିନିୟର ଇନ୍ସଟ୍ରକ୍ଟର ଶ୍ରୀ HC ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ସର୍ବାଧିକ ଠିକା ଶ୍ରମିକଙ୍କୁ ଏହି ପ୍ରୟାସରେ ସାମିଲ କରିବା ଲକ୍ଷ୍ୟ ନେଇ ପ୍ରକଳ୍ପ ଦକ୍ଷ ମାସରେ 2ଥର ଅନୁଷ୍ଠିତ ହେଉଛି। ରାଉରକେଲା ଇସ୍ପାତ କାରଖାନାର ଇନ୍ଷ୍ଟ୍ରୁମେଣ୍ଟେସନ୍ ବିଭାଗରେ ଜୁନିୟର ମ୍ୟାନେଜର ରୂପେ କାର୍ଯ୍ୟରତ ଶ୍ରୀ ଈଶ୍ୱର କୁମାର କାଣ୍ଡୁ UPSC ସିଭିଲ୍ ସର୍ଭିସେସ୍ ପରୀକ୍ଷା 2017ରେ 187ତମ ସ୍ଥାନ ହାସଲ କରି କାରଖାନା, କମ୍ପାନୀ ଏବଂ ସାରା ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ଶ୍ରୀ ଈଶ୍ୱର 2013 ମସିହାରେ କ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନ୍ଷ୍ଟ୍ରୁମେଣ୍ଟେସନ୍ରେ ସ୍ନାତକ ଡିଗ୍ରୀ ପାସ୍ କରିଥିଲେ। ଏହାପରେ ସେ ଏକ ବେସରକାରୀ ପାୱାର କମ୍ପାନୀରେ କିଛି ଦିନ କାର୍ଯ୍ୟ କରିବା ପରେ 2014 ସେପ୍ଟେମ୍ବର ମାସରେ ସେଲ୍ରେ ମ୍ୟାନେଜମେଣ୍ଟ ଟ୍ରେନି ରୂପେ ଯୋଗ ଦେଇଥିଲେ। ଇତିହାସକୁ ଇଚ୍ଛାଧୀନ ବିଷୟ ରୂପେ ରଖି ସେ ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଉପନୀତ ହୋଇଥିଲେ। ଏକାଗ୍ର ଚିତ୍ତରେ ଦୃଢ଼ନିଷ୍ଠ ପ୍ରୟାସ ଦ୍ୱାରା ଶ୍ରୀ ଈଶ୍ୱର 4ଥ ଥରରେ ଦେଶର ସବୁଠାରୁ କଠିନ ପରୀକ୍ଷା ବିବେଚିତ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପାଠପଢ଼ା ବ୍ୟତୀତ ସେ କ୍ରୀଡ଼ାରେ ରୁଚି ରଖନ୍ତି ଏବଂ କ୍ରିକେଟ୍ ଓ ଟେବୁଲ୍ ଟେନିସ୍ରେ ଅନେକ ପୁରସ୍କାର ଲାଭ କରିଛନ୍ତି। ମୋର ସ୍ୱପ୍ନ ସାକାର ହୋଇଛି ବୋଲି UPSC ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଖବରର ପ୍ରତିକ୍ରିୟାରେ ସେ କୁହନ୍ତି, ମହାବିଦ୍ୟାଳୟରେ ପଢ଼ିବା ଦିନରୁ ମୁଁ ସିଭିଲ୍ ସର୍ଭିସେସ୍ ପରୀକ୍ଷା ପ୍ରତି ଆକର୍ଷିତ ଥିଲି, କାରଣ ଏହା ମୋତେ ଦେଶବାସୀଙ୍କୁ ଉତ୍ତମ ସେବା ପ୍ରଦାନ ନିମନ୍ତେ ଏକ ସୁଯୋଗ ପ୍ରଦାନ କରିବ ବୋଲି ସେ ମତବ୍ୟକ୍ତ କରନ୍ତି। ନିଜର ସଫଳତାରେ ସେଲ୍ ଓ ଆର୍ଏସ୍ପିର ଯୋଗଦାନ ସମ୍ପର୍କରେ ଉଲ୍ଲେଖ କରି ସେ କୁହନ୍ତି ଯେ ମୁଁ ଏକ ସାଧାରଣ ପରିବାରରୁ ଆସିଛି ଏବଂ ଆର୍ଏସ୍ପି ମୋତେ ଆବଶ୍ୟକୀୟ ଆର୍ଥିକ ଓ ଭାବବୋଧାତ୍ମକ ସୁରକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ମୋ ମଧ୍ୟରେ ଆତ୍ମବିଶ୍ୱାସ ଆଣିଦେଇଥିଲା, ଯାହା ମୋତେ ମୋର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରିବା ଦିଗରେ ସହାୟକ ହୋଇଥିଲା। ଏହା ବ୍ୟତୀତ ମୁଁ ବ୍ୟବସ୍ଥା, ପ୍ରଣାଳୀ, ଶୃଙ୍ଖଳା ଏବଂ ଯୋଗାଯୋଗ ସନ୍ଦର୍ଭରେ ଏହି ସାର୍ବଜନିକ ପ୍ରତିଷ୍ଠାନରୁ ବହୁ ଶିକ୍ଷା ଲାଭ କରିଛି, ଯାହା ବହୁ ସରକାରୀ ପ୍ରୟାସ ନିମନ୍ତେ ମୋତେ ଭବିଷ୍ୟତରେ ସହାୟକ ହେବ। ଦେଶର ଯେକୌଣସି ସ୍ଥାନରେ ସେବା ପ୍ରଦାନ ପାଇଁ ପ୍ରସ୍ତୁତ ଅତ୍ୟନ୍ତ ନମ୍ର ସ୍ୱଭାବର ଏହି ଯୁବ ପ୍ରତିଭା କୁହନ୍ତି ଯେ ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ରୂପେ ଶିକ୍ଷାର ମାନରେ ଉନ୍ନତି ସାଧନ, ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ ସୁବିଧାରେ ଉନ୍ନତି ଏବଂ ସାମଗ୍ରିକ ବିକାଶ ତାଙ୍କର ଅଗ୍ରାଧିକାର କ୍ଷେତ୍ର ହେବ। ଏକ ଛୋଟିଆ ଦୋକାନ ଚଳାଉଥିବା ଶ୍ରୀ ଶିବପ୍ରସାଦ ଏବଂ ଗୃହିଣୀ ଶ୍ରୀମତୀ କୁସୁମ ଦେବୀଙ୍କ ସୁପୁତ୍ର ଶ୍ରୀ ଈଶ୍ୱରଙ୍କ ଘର ଲକ୍ଷ୍ନୌ ସହରରେ ଅଟେ।
से परिवारर द्वितीय संतान अटंती एवं तांकर जने बड़ भौणी एवं एक सान भाई और सान भौणी अछंती। आरएसपी रो सीईओ श्री अश्विनी कुमार एही अनन्य सफलता निमन्ते श्री ईश्वर को अभिनंदन जणाइबा सहित आरएसपी सामुदायिक तांकु नै गर्वित बोली उल्लेख करछंती। बेसिक एरियाज इन व्हिच आई वांट टू वर्क इज द एजुकेशन हेल्थ एज वेल एज द वुमेन एम्पावरमेंट। बेसिकली इन एजुकेशन बिकॉज वी आर प्रोवाइडिंग इंक्लूसिव एजुकेशन वी आर गिविंग एनरोलमेंट टू लॉट्स ऑफ स्टूडेंट्स बट द क्वालिटी ऑफ एजुकेशन इज लैकिंग। सर दिस इज वन एरिया विच इन विच आई वुड लाइक टू फोकस अपॉन। एंड सेकेंड थिंग इज हेल्थ इशू सर, द स्टेट्स लाइक यूपी ओडिशा एज वेल एज छत्तीसगढ़ वी आर जस्ट लैकिंग इन हेल्थ इंडिकेटर्स। वी हैव इंसिडेंस ऑफ गोरखपुर इवन ओडिशा। So sir, this area I would like to strengthen the basic, the primary health care system, secondary health care system as well. And apart from that sir, women empowerment, as the cases of women harassment and sexual harassment rapes are increasing. So definitely sir, I would try to sensitize the people and I would like to work more on these issues. राउरकेला इस्पात कारखाना परिचालित इस्पात जनरल हॉस्पिटल लो नर्सेस ट्रेनिंग इंस्टीट्यूट ठारे अप्रैल 25 तारीख रे अंतरजातीय नर्सेस सप्ताह पालन आरंभ होईची। एही परिप्रेक्षी रे बहु प्रतियोगिता आयोजित होईची। अंतरजातीय नर्सेस सप्ताह पालन एकाकी नृत्य प्रतियोगिता कविता लिखन आवृत्ति एवं प्रबंध लिखन प्रतियोगिता आयोजन सहित आरंभ होईथिला। अन्य प्रतियोगिता गुडीक मध्यरे वक्तृता मेहंदी एकाकी संगीत रंगोली क्विज आल्पना केशसज्जा एवं कौतुक पोशाक प्रतियोगिता अनुष्ठित होइथिला। एनटीआई विद्यार्थी मानंकु सेमानंकर सृजनशील प्रतिभा प्रदर्शन करिबा निमन्ते एहा विपुल सुजोग आनि देइथिला। एही सप्ताह पालन चलित वर्षर संदर्भ नेतृत्व बहन निमन्ते नर्सेस स्वास्थ्य एक मानवाधिकार उपरे आधारित थिला। मई 12 तारीख रे अंतर्राष्ट्रीय नर्सेस दिवस पालन उपलक्षे एक विशाल उत्सवर आयोजन सहित एही सप्ताह पालन संपन्न हेबो। एनटीआई रो अध्यक्ष श्रीमती भारती करंक मार्गदर्शन रे एही प्रतियोगिता गुडीक आयोजित हेउछि। एथि सहित आजिर राउरकेला संवाद एठी रखुछु। नमस्कार।